ଛୋଟିଆ ବୟସରୁ ସହିଲାଣି ଅନେକ କଷ୍ଟ। 2 ମାସ ହେଲା ପଡ଼ିଛି ମେଡିକାଲ ବେଡ୍ରେ, ପାଖାପାଖି 90% ଅଂଶ ପୋଡ଼ି ଯାଇଛି। ହେଲେ ଅର୍ଥ ସାଜିଛି ବାଧକ, ଯେଉଁଥିପାଇଁ ତାର ଚିକିତ୍ସା ହୋଇପାରୁନାହିଁ। ଘରେ ରୋଷେଇ ହେଉଥିବା ସମୟରେ ଷ୍ଟୋଭ୍ ଫାଟି ପୋଡ଼ିଯାଇଛି ବବୁଲର ଦେହ। 2 ମାସ ହେଲା ମେଡିକାଲରେ ଚିକିତ୍ସା ଚାଲିଛି, ହେଲେ ଭଲ ହେବାର ନାଁ ଧରୁନି। ବବୁଲ ପଣ୍ଡା, ବୟସ 13 କି 14 ବର୍ଷ ହେବ। ବବୁଲର ପରିବାର କହିଲେ ଏକା ମା ମମତା ପଣ୍ଡା। ବବୁଲର ବାପା କୃପାସିନ୍ଧୁ ପଣ୍ଡା ଚାଲିଯିବା ପରେ ବବୁଲର ମା ବବୁଲକୁ ଧରି ଭୁବନେଶ୍ୱର ନୟାପଲ୍ଲୀ ତ୍ରିନାଥନଗର ଅଞ୍ଚଳରେ ରୁହନ୍ତି। ବବୁଲ 9ମ ଶ୍ରେଣୀରେ ପଢ଼େ। ସେପ୍ଟେମ୍ବର 10 ତାରିଖ ରାତିରେ ଘରେ ରୋଷେଇ ସମୟରେ ଷ୍ଟୋଭ୍ ଫାଟି ବବୁଲ ଶରୀରର 90% ଅଂଶ ପୋଡ଼ିଯାଇଛି। ଚିକିତ୍ସା ସମୟରେ ଶରୀରରୁ 4ଟି ଆଙ୍ଗୁଠି ମଧ୍ୟ କଟାଯାଇଛି। ଆହୁରି 2 ମାସ ଚିକିତ୍ସା ହେବ ବୋଲି ଡାକ୍ତର କହିଛନ୍ତି। ମାଗି ଚାଚି କରି ବବୁଲର ଚିକିତ୍ସା କରୁଛନ୍ତି ମା। ଚିକିତ୍ସାରେ BSKY କାର୍ଡରୁ ସବୁ ଟଙ୍କା ସରିଯାଇଛି। ଆଗକୁ ଯେଉଁ ଚିକିତ୍ସା ଚାଲିବ ସେ ପାଇଁ ମାଙ୍କ ପାଖରେ ଟଙ୍କାଟିଏ ବି ନାହିଁ। ତେଣୁ ବବୁଲର ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇବାକୁ ମା ମମତା ପଣ୍ଡା ନିବେଦନ କରିଛନ୍ତି। ଯଦି କେହି ସହୃଦୟ ବ୍ୟକ୍ତି ଥାନ୍ତି ତେବେ ସେ ବବୁଲକୁ ସାହାଯ୍ୟ କରିପାରନ୍ତି। ତାଙ୍କର ଫୋନ୍ ନମ୍ବର ହେଲା 7735912708। ମମତା ପଣ୍ଡା। ମୋ ନାଁ ମମତା ପଣ୍ଡା, ପୁଅ ନାଁ ବବୁଲ ପଣ୍ଡା। ସିଏ ସମ୍ ମେଡ଼ିକାଲରେ ଆମର ସେପ୍ଟେମ୍ବର 10ରୁ ପୁଅ ପୋଡ଼ିକିରି ଷ୍ଟୋଭ୍ ଫାଟିଗଲା, ପୁଅ ଦେହ ପୋଡ଼ିକିରି ରହିଛି। ଆଉ ମୋର ତ ଯାହା ଥିଲା ସବୁ ସରିଗଲାଣି ସାର୍, ଆଉ ମୋର ପାଖରେ କିଛି ନାହିଁ। ମୋତେ ଟିକେ କିଏ ଟିକେ ସାହାଯ୍ୟ କଲେ ମୋ ପିଲାଟା କେମିତି ଭଲ ହେବ, ଘରକୁ ନେଇକି ଯିବି, ମୋର ସେତିକି ଇଏ କରୁଛି। ପୁଅ ଡକ୍ଟର କହୁଛନ୍ତି ଆହୁରି 2 ମାସ ଖଣ୍ଡେ ଲାଗିବ ପୁଅର ଚିକିତ୍ସା, ମାନେ ଦେହ ଭଲ ହେଲା ଆସିକି। ଆଉ ଆଙ୍ଗୁଠି 4ଟା ବି ଖଟା ହୋଇଯାଇଛି, 4ଥର ଉଠି ସରିଲାଣି, ସବୁ ପଇସା ବି ସରିଗଲାଣି ନା। ହାତ ଡାହାଣା ଆଙ୍ଗୁଠି 4ଟା କାଟି ସାରିଲାଣି, ଆଉ ମୋ ପାଖରେ ବି ସେମିତି ପଇସା ନାହିଁ ଯେ ପୁଅକୁ ଟ୍ରିଟମେଣ୍ଟ କରିବି। ସେ କହୁଛନ୍ତି ଦିନକୁ 20-30 ହଜାର ଭରିବାକୁ, ଆଉ ମୋ ପାଖରେ ବି ପେମେଣ୍ଟ ନାହିଁ। ହେଲେ ଆଉ କେହି ଯଦି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ମୋର ଟିକେ ପିଲାଟା ଭଲ ହେବାକୁ ମୋତେ ଟିକେ ସାହାଯ୍ୟ କରନ୍ତୁ। ଛୋଟିଆ ବୟସରୁ ଜୀବନର ମାନେ ବୁଝିବା ଆଗରୁ ହିଁ ଏତେ କଷ୍ଟ ସହିଲାଣି ବବୁଲ। ଘରେ ଆଉ କେହି ସାହାଯ୍ୟ କଲା ଭଳି ନାହାନ୍ତି, ଯାହା ଯେତିକି ଥିଲା ସେ ସବୁ ଖର୍ଚ୍ଚ ହୋଇସାରିଲାଣି। ଯଦି ସରକାରଙ୍କ ପକ୍ଷରୁ ମଧ୍ୟ କିଛି ସାହାଯ୍ୟ ମିଳେ ତେବେ ବବୁଲର ଦେହ ଭଲ ହୋଇପାରନ୍ତା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁନା ମଣ୍ଡଳଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।